ନମସ୍କାର ସାଙ୍ଗମାନେ, ଚିଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ବହୁତ ସ୍ୱାଦିଷ୍ଟ ଏବଂ ସୁଗନ୍ଧିତ ଚିକେନ ବିରିୟାନୀ। ଚିକେନରେ ଦହି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ବିରିୟାନୀ ମସଲା, ଅଦା ରସୁଣ ପେଷ୍ଟ ଦେଇ ଚିକେନକୁ ମ୍ୟାରିନେଟ୍ କରିନେବା। ଏହାକୁ କମ୍ ସେ କମ୍ 20ରୁ 30 ମିନିଟ୍ ରଖିଦିଅନ୍ତୁ। ଚାଉଳକୁ ଭଲସେ ଧୋଇ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ନେବା। ପାଣି ଫୁଟିଲେ ସେଥିରେ ଲୁଣ, ଲେମ୍ବୁ ଏବଂ ସବୁ ପ୍ରକାର ଗରମ ମସଲା ଦେଇ ଚାଉଳକୁ 70%। ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଏବେ କଡ଼େଇରେ ତେଲ ଗରମ କରି ପିଆଜକୁ ସୁନେଲି ରଙ୍ଗ ହେବା ପର୍ଯ୍ୟନ୍ତ ଭାଜିବା। ଏହି ଭଜା ପିଆଜ ବିରିୟାନୀର ସ୍ୱାଦକୁ ଦ୍ୱିଗୁଣ କରେ। ତାପରେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ଭଲ ଭାବରେ ରାନ୍ଧିବା, ଯେପର୍ଯ୍ୟନ୍ତ ଚିକେନ ସଫ୍ଟ ଏବଂ ତେଲ ଅଲଗା ହେଉନି। ପ୍ରଥମେ ଏକ ହାଣ୍ଡିରେ ଚିକେନର ଲେୟାର ଦେବା, ତାପରେ ଚାଉଳର ଲେୟାର ଦେବା, ଉପରେ ଭଜା ପିଆଜ, ଧନିଆ ପତ୍ର ଏବଂ ଘିଅ ଛିଟା ଦିଅନ୍ତୁ। ଏବେ ଢାଙ୍କଣା ଲଗାଇ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଦମ୍ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ କିଛି ବି ବୁଝିପାରିବେନି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ବାସ୍, ଆମର ସୁଗନ୍ଧିତ ଏବଂ ଟେଷ୍ଟି ଚିକେନ ବିରିୟାନୀ ରେଡ଼ି ହୋଇଗଲା। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।